କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା ଆପଣ ଚାହୁଁଛନ୍ତି, ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ବିଦେଶରେ ଶିକ୍ଷା ଗ୍ରହଣ କରିବାର ଯୋଗ ଆପଣଙ୍କ ଜାତକରେ, ଲକ୍ଷ୍ୟ ଆପଣ କେମିତି କରିବେ, ଆପଣ ଜାଣିବେ କେମିତି ଆପଣଙ୍କ ଜାତକରେ ପାଠ ପଢ଼ାପଢ଼ି ବିଦେଶରେ ରହୁଛି କି ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ବର୍ତ୍ତମାନ ସମୟରେ ମାଷ୍ଟର ଡିଗ୍ରୀ କରୁଛନ୍ତି କିମ୍ବା କିଛି ପଢ଼ାପଢ଼ି କରୁଛନ୍ତି, ବ୍ୟାଚଲର ଡିଗ୍ରୀ କରୁଛନ୍ତି ଏବଂ ଆଗକୁ ଇଚ୍ଛା ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ବିଦେଶରେ ଆପଣ ହାୟର ଷ୍ଟଡିଜ୍ କରିବେ କିମ୍ବା ପି ଏଚ୍ ଡି ଆପଣ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ୱାର୍କ ପାଇଁ ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ଆପଣଙ୍କର କୁମ୍ଭ ଲଗ୍ନ ରହୁଛି କୁମ୍ଭ ରାଶିର ବ୍ୟକ୍ତିବିଶେଷ। ଆପଣ ଯଦି କୁମ୍ଭ ରାଶି କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି, ଆପଣଙ୍କର ବାୟୁତତ୍ଵ ଲଗ୍ନ ରହିବ, ବାୟୁତତ୍ଵ ରାଶି ଆପଣଙ୍କର ଅଧିକା ଇଣ୍ଟେଲେକ୍ଚୁଆଲ ଆପଣ ରହିବେ, ଇଣ୍ଟେଲେକ୍ଚୁଆଲି ମଧ୍ୟ ଚିନ୍ତା କରିବେ, ଶିକ୍ଷା ପାଇଁ କିଛି ନା କିଛି ରିସର୍ଚ୍ଚ ପାଇଁ କିଛି ନା କିଛି ନୂତନ ଜିନିଷ ଜାଣିବା ପାଇଁ ପ୍ରତ୍ୟେକ ସମୟରେ ଆପଣଙ୍କ ଭିତରେ ଚିନ୍ତା ରହିବ, ଚେଷ୍ଟା ରହିବ। ସେଥିପାଇଁ ଆପଣଙ୍କର ମିଥୁନ ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ କୁମ୍ଭ ରାଶି ରହୁଛନ୍ତି ବ୍ୟକ୍ତିବିଶେଷ, ଆପଣଙ୍କର ସ୍ଥିର ଲଗ୍ନ ରହିବ, ସ୍ଥିର ରାଶି ଆପଣଙ୍କର ରହିବ, ପ୍ରତ୍ୟେକ ସମୟରେ ସ୍ଥିର ଚିନ୍ତା ଆପଣ କରିବେ, ସ୍ଥିରତା ଆପଣଙ୍କର ରହିବ, ଯାହା ବି କାମ କରୁଛନ୍ତି ଯେଉଁ ଜାଗାରେ କରୁଛନ୍ତି ସେ ଜାଗାରେ ପଢ଼ାପଢ଼ି କିମ୍ବା କାମ ଆପଣ କରିବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ଆପଣଙ୍କର କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଫରେନ୍ରେ ଶିକ୍ଷା ଗ୍ରହଣ କରିବାର ଯୋଗକୁ ନେଇକି, କାହିଁକିନା ଶିକ୍ଷା ଗ୍ରହଣ କରିବା ପାଇଁ ଯାହା ବି ଯୋଗ, ଫରେନ୍ ଯିବା ପାଇଁ ଯାହା ବି ଯୋଗକୁ ଆମେ ଇନିସିଆଲି ଦେଖିବା, ପ୍ରାରମ୍ଭିକ ସ୍ତରରେ ଦେଖିବା, କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଧିକା ଷ୍ଟ୍ରଗଲ୍ କରିଥାନ୍ତି ଫରେନ୍ରେ ଯିବା ପାଇଁ, ଫରେନ୍କୁ ଯିବା ପାଇଁ। ଫରେନ୍ରେ ଶିକ୍ଷା ଗ୍ରହଣ କରିବା ପାଇଁ ଯଦି ଆମେ କନଫର୍ମ ହେବାକୁ ଚାହୁଁଛନ୍ତି ଆପଣଙ୍କର, କାହିଁକିନା ଷ୍ଟ୍ରଗଲ୍ କରିବେ ଆପଣ ଅଧିକା, କାହିଁକିନା ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ ରାଶି ଆପଣଙ୍କର କୁମ୍ଭ ରାଶି, ଲଗ୍ନାଧିପତି ଆପଣଙ୍କର ଶନି, ରାଶିଆଧିପତି ଆପଣଙ୍କର ଶନି, ବିଳମ୍ବର କାରକର ଶନି, ପରିଶ୍ରମର ଗ୍ରହ ଶନି, ଯଦି ଆପଣଙ୍କ ଜାତକରେ ପୋଷଣ ରଖୁଛି ଲଗ୍ନ ଉପରେ, ତାହେଲେ ଅଧିକା ଷ୍ଟ୍ରଗଲ୍ ଆପଣ କରିବେ, ଅଧିକା ସଂଘର୍ଷ ଆପଣ କରିବେ। ଯଦି ଶନି ଆପଣଙ୍କ ଜାତକରେ ବୃହସ୍ପତି ସହିତ ଯୁକ୍ତ ଅଛି ଲଗ୍ନରେ କିମ୍ବା ପଞ୍ଚମ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ ଦ୍ୱାଦଶ ସ୍ଥାନରେ, ତାହେଲେ ଆପଣ କନଫର୍ମ ହୋଇପାରିବେ ସଂଘର୍ଷ ପରେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଫରେନ୍ ଯାଇପାରିବେ। କିନ୍ତୁ ଫରେନ୍ରେ ଯୋଗ ପାଇଁ ଅଧିକା ସଂଘର୍ଷ କରିବେ, ବହୁତ ସମୟରେ ବହୁତ କମ୍ ଦିନ ପାଇଁ ମଧ୍ୟ ଆପଣ ଯାଇଥାନ୍ତି ଏବଂ ପଢ଼ାପଢ଼ିରେ ମଧ୍ୟ କିଛି ସଂଘର୍ଷ ହୋଇଥାଏ, ଆପଣଙ୍କୁ ବହୁତ ଅଧିକା ବାଧା ଆସିଥାଏ। ଯାହା ବି ପରିସ୍ଥିତି ବର୍ତ୍ତମାନ ସମୟରେ ଆପଣ ବର୍ତ୍ତମାନ ଅଛନ୍ତି ଭାରତବର୍ଷରେ, ଆପଣ ପରିସ୍ଥିତିରେ ଅଛନ୍ତି, ବହୁତ ଭଲ ପରିସ୍ଥିତି, ବହୁତ ଭଲ ଏନ୍ଭାରମେଣ୍ଟରେ ଅଛନ୍ତି, କିନ୍ତୁ ସେ ପରିସ୍ଥିତି ଆପଣଙ୍କୁ ସେମିତି ମିଳିବ ନାହିଁ। ଯାହା ବି ଆପଣ ଏବ୍ରଡ଼୍ ଯିବାକୁ ଚାହୁଁଛନ୍ତି ଫରେନ୍ରେ, ଆପଣଙ୍କୁ ସେ ପରିସ୍ଥିତି, ସେ ପାଣି ପବନ ଆପଣଙ୍କୁ ସୁଟ୍ କରିବ ନାହିଁ ଏବଂ ସେ ପରିସ୍ଥିତିରେ ଆପଣ ପଢ଼ାପଢ଼ି ଜାରି ରଖିବେ ନାହିଁ, ଆପଣଙ୍କୁ ପଢ଼ାପଢ଼ିରେ ଷ୍ଟ୍ରଗଲ୍ ହେବ ଏବଂ ଅଧାରୁ ମଧ୍ୟ ପାଠ ପଢ଼ିବାରେ ଷ୍ଟ୍ରଗଲ୍ ହେବ ଏବଂ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି, ବହୁତ କ୍ଷେତ୍ର ଦେଖାଯାଏ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ରହୁଛି କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ, କିନ୍ତୁ ବିଦେଶରେ ଶିକ୍ଷା କୁ ନେଇକି ଯଦି ଆପଣ ଚାହୁଁଛନ୍ତି କନଫର୍ମେସନ୍, ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ ଉପରେ ଶନିର ବିଶେଷ ପ୍ରଭାବ, ଦେଖନ୍ତୁ ଚନ୍ଦ୍ର ଉପରେ ଶନିର ପ୍ରଭାବ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନ ଦ୍ୱାଦଶାଧିପତି ଯଦି ଲଗ୍ନ ଉପରେ ମକର କୁମ୍ଭ ଲଗ୍ନ ଉପରେ ରହୁଛି ପୋଜିସନ୍ ଏବଂ ବୃହସ୍ପତି ଉପରେ ରାହୁର ପ୍ରଭାବ ଶନିର ପ୍ରଭାବ ରହୁଛି, ତାହେଲେ ଆପଣ ଫରେନ୍ ଯାଇପାରିବେ କିନ୍ତୁ ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍କୁ ଓଭରକମ୍ କରିବା ପାଇଁ କିଛି ସଂଘର୍ଷ ମଧ୍ୟ ଆପଣ କରିବେ। କିନ୍ତୁ ଦଶା ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି ଶନିର ଦଶା ଅନ୍ତର୍ଦଶା ଚାଲୁଛି କିମ୍ବା ପ୍ରତ୍ୟନ୍ତର ଦଶା ଶନିର ଚାଲୁଛି କିମ୍ବା ଚନ୍ଦ୍ରର ଦଶା ଅନ୍ତର୍ଦଶା ଦ୍ୱାଦଶାଧିପତିର ଦଶା ଅନ୍ତର୍ଦଶା ବୃହସ୍ପତିର ଦଶା ଅନ୍ତର୍ଦଶା ଚାଲୁଛି, ତାହେଲେ ଆପଣ କିଛି ସଫଳତା ପାଇପାରିବେ କିନ୍ତୁ ସଂଘର୍ଷ ଆପଣ ରହିବ। ଆପଣଙ୍କୁ ଯଦି କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ଫରେନ୍ରେ, ଆପଣ ଟ୍ରାଏ ମଧ୍ୟ କରୁଛନ୍ତି କିନ୍ତୁ ପ୍ରତିକାର ଆପଣ କରିପାରିବେ, କାହିଁକିନା ମନ ଭିତରେ ପ୍ରଶ୍ନ ସଂଶୟ ଆସୁଛି ପ୍ରତିକାର କଲେ କିଛି ବେଟର ହୋଇପାରିବ କି ନାହିଁ ଆପଣଙ୍କର, ସେଥିପାଇଁ ବିଶେଷ କରି ଆପଣ ପ୍ରତିକାର କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କର ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଓଂ ତ୍ର୍ୟମ୍ବକମ୍ ଯଦାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ ମିବ ବନ୍ଧନାନ୍ ମୃତ୍ୟୁର ମୃକ୍ଷୀୟ ମାମୃତାତ୍। ଏ ମନ୍ତ୍ରକୁ ମଧ୍ୟ ଏ ମନ୍ତ୍ରରେ ସାତଟି ବେଲପତ୍ର ସାତଟି ମନ୍ଦାର ପ୍ରତ୍ୟେକ ସୋମବାର ଦିନ ଚଢ଼ାନ୍ତୁ। ଓଂ ଏଂ ସରସ୍ୱତୀ ନମଃ ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସତେଇଶ ଥର। ଯାହା ବି ଆପଣଙ୍କୁ ଷ୍ଟ୍ରଗଲ୍ ହେଉଛି, ଯାହା ବି ସଂଘର୍ଷ ଆପଣଙ୍କୁ ଲକ୍ଷ୍ୟ କରୁଛନ୍ତି, ସଫଳତା ଆପଣ ପାଇବେ, ଆପଣ ଫରେନ୍ରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।